କେନ୍ଦ୍ର ସରକାରଙ୍କ କୃଷିନୀତି ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଭିନ୍ନ କେନ୍ଦ୍ରୀୟ ସଂଗଠନ ସହ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଭାରତ ବନ୍ଦ ଡାକରା ପ୍ରଭାବ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାଠାରେ ମଧ୍ୟ ଦେଖିବାକୁ ମିଳିଛି। ବୈପାରୀଗୁଡ଼ାଠାରେ କଂଗ୍ରେସ, ସିପିଆଇ ସମେତ ଅନ୍ୟ ରାଜନୈତିକ ଦଳ ଏକାଠି ହୋଇ ରାସ୍ତା ଜାମା କରିବା ସହ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଉଥିଲେ। ଅନ୍ୟପଟେ ଜରୁରୀକାଳୀନ ସେବାକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଥିଲା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଗୌରଚନ୍ଦ୍ର ପାତ୍ର, ଆର୍ ଶ୍ରୀନିବାସ ରାଓ, ପ୍ରସନ୍ନ ଗୌଡ଼, ମନୋଜ ମହାପାତ୍ର, ଲଳିତ ମୋହନ ପଟ୍ଟନାୟକ, ରଘୁ ମାଳି, ସତ୍ୟନାରାୟଣ ମହାନ୍ତି, ବାଲାଜୀ ରାଓ, ଜଗନ୍ନାଥ ବିଶୋଇ, ଚନ୍ଦ୍ର ନାୟକ, ବଳରାମ ନାୟକ, ସଦା ଗୌଡ଼, ନାରାୟଣ କଦମ ଗୁଡ଼ିଆ, ମୋହନ ଶ୍ରୀକର ଲିଆ, ରିତୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏମ୍ଏସ୍ପି ଏବଂ କର୍ପୋରେଟ୍ ସିଷ୍ଟମ ଯେଉଁ ଆରମ୍ଭ ହୋଇଛି, ଯଦ୍ୱାରା କି ଚାଷୀ କ୍ଷତିଗ୍ରସ୍ତ ହେବେ, ମାର୍ଜିନାଲ ସପୋର୍ଟ ପ୍ରାଇସ୍ ଯଦି ନ ରହିବ, ବର୍ଷକୁ ନ ଫିକ୍ସ ହେବ, ତା ଫଳରେ କର୍ପୋରେଟ୍ମାନେ ପଶି ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ ହେଲେ ଚାଷୀ ତା'ର ଯେଉଁ ଶସ୍ୟ ଉତ୍ପାଦନ କରୁଛି ତା'ର ନେଇ ପାଇପାରିବ ନା। ତେଣୁକରି ଆମେ ଚାହୁଁଛୁ ମଣ୍ଡି ବ୍ୟବସ୍ଥା ରହୁ, ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ବର୍ଷକୁ ଥରେ ଫିକ୍ସ କରାଯିବ, ସରକାର ତରଫରୁ ସେଇ ଯେଉଁ ଆଇନରେ ଯେଉଁ ଭୁଲ ରହିଛି ସେ ଭୁଲକୁ ଭୁଲ ପାଇଁ ସୁଧାର ପାଇଁ ଆମ ଦରକାର ନାହିଁ। ସେ ଭୁଲକୁ ତତେ ପକେଇବା ପାଇଁ ଆଜି କୃଷକ ସଂଗଠନ ସାରା ରାଜ୍ୟ, ସାରା ଦେଶରେ ଡାକରା ଦେଇଛି। ତାକୁ ଆମର କୃଷକ ବ୍ଲକ କୃଷକ ସଂଗଠନ ତରଫରୁ ଆମେ ତାକୁ ସମର୍ଥନ ଜଣାଇ ଆଜିର ଏହି ବୈପାରୀ ବନ୍ଦକୁ ଆମେ ସମର୍ଥନ ଜଣାଉଛୁ। ଏବଂ ଚାଷୀମାନେ ଏକବୃଦ୍ଧ ହୋଇକିନା ଆଜିର ଯେଉଁ ନୀତି ଆଇନ କେନ୍ଦ୍ର ଯେଉଁ ଆଇନ ପ୍ରଣୟନ କରିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଗୁଡ଼ା ଅଞ୍ଚଳର ବ୍ୟବସାୟ ସଂଘ ଯେତିକି ଅଛି ଆମକୁ ସହଯୋଗ କଲେ, ତା ସାଙ୍ଗରେ ଆମର ରାଜନୀତି ଦ୍ୱାରା ସବୁ କିଛି ସହଯୋଗ କରୁଛନ୍ତି। ଆମର ଯେଉଁ ଦିଲ୍ଲୀରୁ ବିଲ୍ ପାସ୍ ହୋଇଛି କେନ୍ଦ୍ର ସରକାରର, ସେ ବିଲ୍ ପ୍ରତ୍ୟାହାର କରିନେବା ପାଇଁ ଆମ ଚାଷୀମାନେ କାଲି ପର୍ଯ୍ୟନ୍ତ ଦିଲ୍ଲୀରେ ଦାବି ଚାଲିଥିଲା। ଆଜି ଭାରତ ବନ୍ଦରେ ଭାରତ ସାରା ଆଜି ଆନ୍ଦୋଳନ ଚାଲିଛି। ଯଦି ଏଇଟା ବନ୍ଦ ନହେଁ, ସେ ପ୍ରତ୍ୟାହାର କରି ନ ନେବେ, ତାହେଲେ ସାରା ଭାରତରେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ତାର ଉପରେ ଜୋରସୋର ଯେଉଁ ଆମର ଏଇଟା ସଫଳ କରିବା ପାଇଁ ଆମେ ଲାଗିବୁ, ଆମେ ଛାଡ଼ିବାର ନାହିଁ ବୋଲି ଆମେ କରୁଛୁ। ବୈପାରୀଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର .in।